ସାଲିପୁର। ନବୀନଙ୍କ ସାଙ୍ଗେ ପାଣ୍ଡିଆନ ରାଜନୀତି ଯୋଉ ରୋଚକ ଷ୍ଟୋରି ଥିଲା, ତାକୁ ଏକଥା ସମସ୍ତେ ଜାଣିଥିଲେ। ବେଶୀ କିଛି ଏକ୍ସକ୍ଲୁସିଭ କଥା କୁହାହେଇନି, କିନ୍ତୁ କିଭଳି ଭାବରେ ପାଣ୍ଡିଆନ ତାକୁ ସମ୍ପୂର୍ଣ୍ଣ ଗ୍ରାସ କରିଥିଲେ, ବିଜେଡି ଦଳକୁ ଗ୍ରାସ କଲେ, ବିଜେଡିର ସର୍ବନାଶ କଲେ, ଏ ସମସ୍ତ କଥା ତଥ୍ୟକୁ ଆଣିଛନ୍ତି। ଆଉ ଥରେ ଉଜ୍ଜୀବିତ ହଉ। ଏତେ ଆଇଏଏସ୍ ଅଫିସର ଆସିଲେ ଗଲେ, ସମସ୍ତେ ଯାଉଛନ୍ତି, ପାଣ୍ଡିଆନଙ୍କର କୋଉ ଦୁର୍ବଳତା ରହିଯାଇଛି? ସେ ଚାକିରି ଛାଡ଼ିଲେ ଓଡ଼ିଶା ଛାଡ଼ି ଦିଲ୍ଲୀ ଯାଉନାହାନ୍ତି କି ତାମିଲନାଡୁ ଫେରୁନାହାନ୍ତି। ତେଣୁ ସେଇ ଚର୍ଚ୍ଚା ଯୋଉ ହେଇଛି, ଆଉ ଅଧିକା ଚର୍ଚ୍ଚା ହେଲେ ଯୋଉମାନେ ନବୀନକି ଭଲ ପାଉଛନ୍ତି, ଆପଣ କହୁଛନ୍ତି, ସମସ୍ତେ ଜାଣିବେ ନବୀନ କେମିତି। ଢେଙ୍କାନାଳ ଆଗେ ଯନ୍ତ୍ରମନ୍ତ୍ର ହଉଥିଲା, ସ୍ତ୍ରୀ ଲୋକମାନେ ପୁରୁଷ ଲୋକ ମେଣ୍ଢା କରି ରଖୁଥିଲେ, ରାତିରେ ଉପଭୋଗ କରୁଥିଲେ, ସେମିତି ପାଣ୍ଡିଆନ ନବୀନକୁ ସମସ୍ତ ସମ୍ପୂର୍ଣ୍ଣ ବଶୀଭୂତ କରି ଏ ରାଜ୍ୟର ଅର୍ଥନୀତି, ରାଜନୀତି, ସଂସ୍କୃତିକି ନଷ୍ଟ କଲେ ଏବଂ ବିଜେଡିକି ବୁଡେଇ ଦେଲେ। ସେଇ କଥା ରୁବେନ ଲେଖିଥିଲେ। ଦିନ ଥିଲା ରୁବେନ ବାନାର୍ଜୀ ନବୀନ ବାବୁ ଫାଷ୍ଟ ଥିଲେ ଏବଂ ତାଙ୍କ ସହିତ ବସିକି ଚା ପିଉଥିଲେ। ଏ କଥା ସେ କହିଛନ୍ତି, ସେ କଥା ରାଜାରାମ ସତପଥୀ ଥିଲା। ମୁଁ ତମ ସାଙ୍ଗ, ଆମ ସାଙ୍ଗ ହେଇଛି, ଭିନ୍ନ ହେବି ନାହିଁ। ମୁଁ ତମ ସାଙ୍ଗେ ଗୋଟେ ଦଶନ୍ଧି କାମ କରିଛି, ତାପରେ ତମେ ଏହା କଲେ କାହିଁ ଲେଖି? ସେ ତ ମୁଁ ତ ଦେଖିଲି ରୁବେନ ଭଲ କହୁଛନ୍ତି। ସେ କହୁଛନ୍ତି, ମୋର କାମ ହେଲା ସାମ୍ବାଦିକତା, ମୁଁ ସତ କଥା କହିବି। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ହଉଥିଲା ଫଙ୍କସନ। ଆମ ଓଡ଼ିଶାର ବହୁ ସାମ୍ବାଦିକ ନବୀନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ନାହିଁ, କହିଲେ ନାହିଁ, ସେଇଥିପାଇଁ ନବୀନ ମାନେ ଅବସ୍ଥାକୁ ଗଲେ। ରୁବେନ ବାନାର୍ଜୀ ବହି ଲେଖୁଛନ୍ତି, ଆମ ଓଡ଼ିଆର ପ୍ରମୁଖ ସାମ୍ବାଦିକ ରୋଚକ ଷ୍ଟୋରି ଲେଖୁନାହାନ୍ତି, କାହିଁ ଲେଖୁନାହାନ୍ତି? ଲେଖିବାର ସମ୍ଭାବନା ଅଛି। ଆମେ ଯେମିତି କହୁଛେ ତାମିଲନାଡୁ ପାଣ୍ଡିଆନ, ରୁବେନ ବଙ୍ଗାଳୀ ଲୋକ, ସେ କଣ ତାଙ୍କର ବେଶୀ ଅନୁଭବ ଅଛି? ଆମ ଓଡ଼ିଆ ଲୋକଙ୍କ ସାହସ ନାହିଁ, ସାହସ କୁଳଉନାହାନ୍ତି ବୋଲି ନବୀନଙ୍କ ପାଇଁ ବହି ଲେଖୁନାହାନ୍ତି। ବିଜୁ ପଟ୍ଟନାୟକ ପାଇଁ ଲେଖୁଛନ୍ତି, କିନ୍ତୁ ଅସଲ ଷ୍ଟୋରି ଲେଖୁନାହାନ୍ତି। ଓଡ଼ିଶାରେ ଯାହା ଘାତକ ଘଟଣା ଘଟିଛି ତାକୁ ଲୁଚଉଛନ୍ତି। ସେ ଦୃଷ୍ଟିରୁ ରୁବେନ ବାନାର୍ଜୀ କିଛି ଉଦ୍ୟମ କରୁଛନ୍ତି, ତେଣୁ ଧନ୍ୟବାଦ ଦିଆହବ। ସେ ନିର୍ଭୀକତା, ନିରପେକ୍ଷତା କିଛି ମାତ୍ରାରେ ବଜାୟ ରଖୁଛନ୍ତି ଏବଂ ତାଙ୍କ ବହି ଓଡ଼ିଶାର ଚର୍ଚ୍ଚାର ଖୋରାକ ଯୋଗାଉଛି। ଦେଖିବା, କାଲି କହିଛନ୍ତି ଯେ ଓଡ଼ିଆ ଶିଖିବା ପାଇଁ ଟିଚର ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ବର୍ଣ୍ଣବୋଧ ଶିଖେଇବା। ସବୁ ଜାଣିଲେ, ବହୁ ଯାଇ ଫେଲ୍ ହେଇ ଆସିଛନ୍ତି ନା। ଆଉ ନବୀନ ଓଡ଼ିଆ ଜାଣିନାହାନ୍ତି କିଏ କହିଲା? ମୁଁ ତ ବିଜୁ ଜନତା ଥିଲି, ବିଜୁ ଛାତ୍ର ଜନତା ବିଜୁ ଥିଲି, ମୁଁ ନବୀନ ସାଙ୍ଗେ କଥା ହେଇଛି। ନବୀନ ଜାଣିଲେ, ନବୀନ ଯେତେବେଳେ ପାଣି କୋଇଲି ସଭା ଲେଖା, ରୁବେନ ବାନାର୍ଜୀ ସବୁ ଲେଖିଦେବେ, ଆମେ ତାଙ୍କୁ ବେଶୀ ଜାଣିଛୁ ନାହିଁ। ପାଣି କୋଇଲି ସଭାରେ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଭାଷଣ ଦେଉଥିଲେ ଜନତା ଦଳରେ, ସେ କଥା ଠିକ। ତାକୁ ପଞ୍ଝାଏ ମାଡ଼ି ବସିଲେ, କହିଲେ ତୁମେ ଓଡ଼ିଆ କୁହ ନା ଚୁପଚାପ କୁହ। ନବୀନ କହିଥାନ୍ତେ, ତା ପଞ୍ଝାଟେ ଜବତ କରି କଣ୍ଟ୍ରୋଲ ରଖିଲେ, ଓଡ଼ିଆ କୁହ ନା, ଓଡ଼ିଆ କହିଲେ ଅସୁବିଧା ହବ। ଖଣ୍ଡି ଓଡ଼ିଆ ତ ଡଙ୍ଗା ଚାଲିଲା, ହିନ୍ଦୀ ଇଂଲିଶ ଅଧା ଓଡ଼ିଆରେ ତ ଭଲ ଭୋଟ ହେଲା, ସେ ଓଡ଼ିଆ କାହିଁ କହିଥାନ୍ତେ? ଆଜ୍ଞା, ଏଇ ରୁବେନ ବାନାର୍ଜୀ ବହୁତ ଥର, ଅନ୍ୟମାନେ କହିଛନ୍ତି, ବଙ୍ଗାଳୀ ଲୋକ କହିଛନ୍ତି, କହିଲେ ତମ ଓଡ଼ିଶାରେ ଜଣେ ଲୋକ ଓଡ଼ିଆ ନ କହି ମୁଖ୍ୟମନ୍ତ୍ରୀ ହଉଛି, ଆମ ବଙ୍ଗଳାରେ ଏମିତି କିଏ ଆସ୍ପର୍ଦ୍ଧା କରିପାରିବ ନାହିଁ ଯେ ବଙ୍ଗାଳୀ କହିବନି ବଙ୍ଗଳା ମୁଖ୍ୟମନ୍ତ୍ରୀ ହବ। ସେଇ ଦୁର୍ଭାଗ୍ୟ ଆମ ଭାଇ ଜୁଟୁଥିଲା। ବିଜୁ ପଟ୍ଟନାୟକ ସିଏ ନିଜେ, ତାଙ୍କ ଭାଇ ଜର୍ଜ ପଟ୍ଟନାୟକ ଖ୍ରୀଷ୍ଟିଆନ, ସିଏ ବାହାରେ ପଞ୍ଜାବରେ, ସେ ଯୋଉ ହାଇବ୍ରିଡ ଓଡ଼ିଆ ସୃଷ୍ଟି ହେଇଥିଲା, ସେ ହାଇବ୍ରିଡ ଓଡ଼ିଆ ବଢିକି ଅବସ୍ଥା ଖରାପ ହେଲା। କଣ ନା ନଖ ମାରୁଛ କୋଉଠି ଘାଇଲା? ମୁଁ ବା କାଲି ଆପଣଙ୍କୁ ଗୋଟେ ରୋଚକ କଥା କହିଥିଲି। ପ୍ୟାରୀ ମହାପାତ୍ର ଯୋଉ ରୁବେନ ବାନାର୍ଜୀ କହିଲେ, ବହି ଲେଖିଲେ, ସେ ଆମ ପାଇଁ ଖବର ନାହିଁ। ପ୍ୟାରୀ ମହାପାତ୍ର ଦେବାଶିଷ ନାୟକଙ୍କୁ କହିଲେ ଯେ ନବୀନ ପଟ୍ଟନାୟକ ଟିକେ କହିଦବ, ଗୋଟାଏ ପିଲା ପାଖରେ 150 କୋଟି ଟଙ୍କା ରହିଗଲା, ଇଡି ଆସିକି 5000 ଦଖଲ କରୁଛି, ସେ ପିଲାକୁ ଖୋଜୁନାହିଁ। ବିଜେଡିର ସେ ପିଲା କିଏ ଯିଏ 150 କୋଟି ଟଙ୍କା ପାର୍ଟି ଫଣ୍ଡ ରଖିଦେଇଛି? ଇଡି, ସିବିଆଇ, ଇକୋନୋମିକ ଅଫେନ୍ସକୁ ଖୋଜନ୍ତୁ। ତାକୁ ନ ଖୋଜିକି ଯାଇ ଝାଡ଼ି ବାଡ଼ିକି ବହି ଖାତା କଳମ କିଛି ହାଡ଼ିକେ ମାରିଛ। ଆଜ୍ଞା, ସେ ପିଲା ଏଇଠି ଅଛି ନା, ମନ୍ତ୍ରୀ ହେଇକି ନେତା ହେଇକି ଅଛି ନା, ତାକୁ ଧର। ଏ ଦେବାଶିଷ ନାୟକ ଗୋଟେ କହିଲେ, ନବୀନ ଦାସଙ୍କ ନିର୍ଭୟରେ ଦେବାଶିଷ ନାୟକ କହିଲେ ଯେ ପ୍ୟାରୀ ବାବୁକୁ, ଦେବାଶିଷ ନାୟକ କହିଲେ, ଦେବାଶିଷ ନବୀନକୁ ଗୋଟିଏ କଥା କହିଦବ, ବିଜେଡିର ଗୋଟେ ପିଲା ପାଖରେ 150 କୋଟି ଟଙ୍କା ରହିଗଲା। 150 କୋଟି ଛୋଟିଆ କଥା? ଆକୁ ନେଇ ଷ୍ଟୋରି କର, ଚର୍ଚ୍ଚା। ଆଉ ସେ 150 କୋଟି କାହା ପାଖରେ? ଇଡି, ସିବିଆଇ, ଇକୋନୋମିକ ଅଫେନ୍ସ ହୋଇକି ଯାଇ ସେ ପୂର୍ବତନ ବିଧାୟକ ମନ୍ତ୍ରୀ ପାଇଁ ପହଞ୍ଚନ୍ତି ଯାଇକି। ସେ ଗୁଳାରୁ ବିଜେଡି ବାଲାଙ୍କ ଗୁଳାରୁ ବିଜେପି ବାଲା ବାହାରି ପାରୁନାହାନ୍ତି। ଲୋକ ଟାକୁଆ ଖାଇ ମଲେଣି, ପଥ ଉତ୍ସବ କାହିଁ କରୁଛ? ଆରେ କନ୍ଧମାଳ ଲୋକ ଟାକୁଆ ଖାଇ ମଲେ, ଅନାହାର ମୃତ୍ୟୁ ହଉଛି, ପିଲା ବିକ୍ରି ହଉଛି, ପଥ ଉତ୍ସବ କରିବା କିଏ କହୁଛି? ସେଇ ଯୋଉ ବଦମାସ ଦୁଷ୍ଟ ବ୍ରଣମାନେ ଆଇଏଏସ୍ ଅଫିସର ସଚିବ ଅଛନ୍ତି, ତାଙ୍କର ଇଚ୍ଛା ହଉଛି ପଥ ଉତ୍ସବ ନାଚ ଗୀତ କରିବେ। ଓଡ଼ିଆ କନ୍ଧମାଳ ମରିବେ, ମାଣ୍ଡିଆ ବିକ୍ରି ହବ, ପିଲା ବିକ୍ରି ହବ, ପୁଣି ପଥ ଉତ୍ସବ। ଇଏ ଦୁର୍ଗତି ଯଦି ବିଜେପି ବାଲା ପଡ଼ିବେ, ଆଉ ସେ ଶୀଘ୍ର ହାରିବେ, ଡେରି ହବନି, ପଞ୍ଚାୟତ ଭୋଟରେ ହାରିବେ।